ଠିକ୍ ଅଛି ପିଲାମାନେ, ଯଦି ବୃକ୍ଷ ଆମର ବନ୍ଧୁ, କେମିତି ସମ୍ମାନ ଦେବା ତାଙ୍କୁ? ବୃକ୍ଷ ତ ଆଉ ଚାଲିକି ଆମ ଘରକୁ ଆସିବନି, ଆମେ ବୃକ୍ଷକୁ ଆଣିବାକୁ ପଡ଼ିବ। କେମିତି ଆଣିବା? ଆମେ ଚାରା କେଉଁଠି ଗଛ ଗଛ ଯେ ଆପଣ ଦେଖିଥିବେ, ବଡ଼ ବଡ଼ ଗଛ ଯେଉଁଗୁଡ଼ା ଅଛି, ତା ମୂଳରେ ମଞ୍ଜି ପଡ଼ିକି ଗଛ ହେଉଛି। ସେଇ ମଞ୍ଜିଟାକୁ, ସେ ଯେଉଁ ଗଛଟାକୁ ଆମେ ତାଡ଼ିକି ଆଣିକି କ'ଣ କରିବା? ଆମେ ଆମ ବାଡ଼ିରେ ପକେଇବା। ପକେଇକି ତାକୁ ଯେଉଁ ଯତ୍ନ ଦେବା, ପାଣି ଦେବା, ତାପରେ ଯେଉଁ ଆମେ କଭର ଦେବା ଗାଈ ଗୋରୁ ନ ଖାଇବା ପାଇଁ, ସେ ଯେଉଁ ଯତ୍ନଟା ହେଉଛି ବୃକ୍ଷର କ'ଣ ସମ୍ମାନ। ଠିକ୍ ଅଛି। ଆପଣମାନେ ସମସ୍ତେ ଗଛ ଲଗାନ୍ତି? ସମସ୍ତେ ଲଗାନ୍ତି? ଯଦି ଏତେ ସବୁ ଗଛ ଲାଗୁଛି, ତାହେଲେ ପରିବେଶ ତ ଆମର ଅଲରେଡ଼ି ଠିକ୍ ଥିବ, ଏମିତି କାହିଁକି ହେଉଛି? ସମସ୍ତେ ଗଛ ଲଗାନ୍ତି? ହଉ, ଠିକ୍ ଅଛି। ତାହେଲେ କୌଣସି ଗୋଟେ ପିଲା କହିବେ, ଯେଉଁ ଗଛ ଲଗାନ୍ତି, କେଉଁ କେଉଁ ଗଛ ଲଗାନ୍ତି? ମୁଁ ସାର୍ ବର ଗଛ ଲଗାଏ, ଓସ୍ତ ଗଛ ଲଗେଇଥାଏ ଆଉ ନିମ୍ବ ଗଛ ଲଗାଏ। ଏକଦମ ଭଲ ଆନ୍ସର ଦେଲେ। ଏ ଯେଉଁ ପିଲାଟି ଯେଉଁ ଗଛ ଲଗାଉଛି, ଏଇଟା ଲଙ୍ଗ ଟର୍ମ ଗଛ, ସେଟା ଆମ ପରିବେଶ ପାଇଁ ନିହାତି ଆବଶ୍ୟକ। ଯେଉଁ ଲିମ୍ବ ଗଛ କହିଲେ, ଓସ୍ତ ଗଛ କହିଲେ, ଇଏ ଦେବତୁଲ୍ୟ ଗଛ, ୟାକୁ କେହି ବି ଭବିଷ୍ୟତରେ କାଟନ୍ତିନି ଜାଳେଣୀ ପାଇଁ। ଠିକ୍ ଅଛି। ତାପରେ ସବୁଠାରୁ ଜାଦା ଅକ୍ସିଜେନ୍, ଯେଉଁ ଲିମ୍ବ ଗଛ କହିଲେ, ଲିମ୍ବ ଦିଏ, ଓସ୍ତ ଗଛ ଦିଏ, ଜାଦା ଅକ୍ସିଜେନ୍ ଦିଏ, ଯାହା ପାଇଁ ଆମର ଆଜି ଲଢ଼େଇ। ଏ ଯେଉଁ ଅକ୍ସିଜେନ୍ ପାଇଁ ଆମର ଲଢ଼େଇ। ଠିକ୍ ଅଛି। ଏଇଟା ଜାଦା ଅକ୍ସିଜେନ୍ ଦିଏ। ଏ ଭଲ ଆନ୍ସରଟି ଦେଲେ। ଆଉ ଏ ପିଲାଟି ଲଗାନ୍ତି, ଆପଣ ଲଗାନ୍ତି ନାଇଁ? ଠିକ୍ ଅଛି, ଧନ୍ୟବାଦ ଏ ପିଲାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ମୋର କହିବା କଥା ପିଲାମାନେ, ଆମ ଭିତରୁ କିଏ କହିପାରିବେ ଗଛର ଉପକାରିତା? ଗଛ ଆମକୁ ପ୍ରଥମତଃ ଅମ୍ଳଜାନ ଦିଏ। ସେ ଆମକୁ ସବୁ ପ୍ରକାର ଆସବାବପତ୍ର ଦିଏ। ତାପରେ ଆମେ ତାଠୁ ସବୁ ଜିନିଷ ନେଇଥାଉ, ଯଥା ଫଳ, ମୂଳ, ଫୁଲ, ଲାଖ ଇତ୍ୟାଦି ଜଙ୍ଗଲଜାତ ଦ୍ରବ୍ୟ। ଆଜ୍ଞା, ଠିକ୍ ଅଛି, ସିଟ୍ ଡାଉନ୍। ଏଇ ପିଲାଟି ଯେଉଁ କହିଲେ, ମାନେ ବୃକ୍ଷଠାରୁ ଆମେ ସବୁ ପାଉଛେ। ମାନେ ସାରା ଜୀବନ, ଗୋଟେ ଗଛ ସାରା ଜୀବନ ଆମ ପାଇଁ କ'ଣ କି ସବୁ କିଛି ଦେଉଛି। ଯେଉଁଟା କହିଲେ, ଫଳ ଫଳ ଦେଉଛି, ଖାଦ୍ୟ ଆକାରରେ ଫଳ ଦେଉଛି, ଜାଳେଣୀ ଦେଉଛି, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଅକ୍ସିଜେନ୍, ସେଇଟା ଯେଉଁ ଦେଉଛି ଆମର ସବୁ ଆମକୁ। ଯଦି ଫଳ, ଆମେ ଆମ୍ବ ନ ଖାଇଲେ ବି ବଞ୍ଚିପାରିବା। ଠିକ୍ ଅଛି। ଆମ୍ବ ନ ଖାଇଲେ ବଞ୍ଚିପାରିବା କି ପଣସ ଗଛରେ ପଣସ ଟିକେ ନ ଫଳୁଛି, ଯଦି ଆମେ ନ ଖାଇବା ବଞ୍ଚିପାରିବା, କିନ୍ତୁ ଅକ୍ସିଜେନ୍ ବିନା? ତେଣୁକରି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଅକ୍ସିଜେନ୍ ଦେଉଛି। ଆପଣମାନେ ସମସ୍ତେ ନ୍ୟୁଜ୍ ଦେଖନ୍ତି? ଦେଖନ୍ତି ସବୁ, ଟିଭି ଦେଖନ୍ତି, ନ୍ୟୁଜ୍ ପେପର ପଢ଼ନ୍ତି? ଦେଖିଛନ୍ତି ଏବେ ଦିଲ୍ଲୀରେ କ'ଣ ପରିସ୍ଥିତି ହେଇଥିଲା ଦିୱାଲି, ମାନେ କାହିଁକି ହେଇଥିଲା? ପ୍ରଦୂଷଣ, ଯୋଉ ବାଣ ଫୁଟୁଥିଲେ, ସବୁବେଳେ ସବୁ ପ୍ରଦୂଷଣ ହେଇଥିଲା। ପ୍ରଦୂଷଣ ପାଇଁ ହେଇଥିଲା। ତାପରେ ଗାଡ଼ି, ଏଇ ଯେଉଁ ଆଉ ଆଉ ଗୋଟେ କାରଣ ଅଛି, ଯେଉଁଟା ଆମର ପପୁଲେସନ୍ ଯେଉଁ ହାରରେ ବଢ଼ୁଛି, ସେ ଅନୁସାରେ ମାନେ ଆମର ଗାଡ଼ି ସଂଖ୍ୟା ବି ବଢ଼ୁଛି, କଳକାରଖାନା ବଢ଼ୁଛି, ଏସବୁ ମାତ୍ରା ବଢ଼ିବା ଦ୍ୱାରା ବି ପ୍ରଦୂଷଣ ବହୁତ ଜୋରରେ ହେଉଛି। ଠିକ୍ ଅଛି। ସାର୍, ତ ନ୍ୟୁଜ୍ରେ ବାହାରିଥିଲା କି ଦିଲ୍ଲୀରେ ଅଧିକାଂଶ ବାଣ ଫୁଟା ହେଇନଥିଲା, ତା ସାଇଡ୍ରେ ତା ପଡ଼ୋଶୀ ରାଜ୍ୟରେ ସେଥିରେ ବାଣ ଫୁଟା ହେଇଥିଲା, ସେଇଟା ଦିଲ୍ଲୀକୁ ଇଏ ଆଫେକ୍ଟ କରିଥିଲା। ଆଉ ଠିକ୍ ଅଛି, ଧନ୍ୟବାଦ। ଏ ପିଲାଟି ଭଲ ଆନ୍ସର ଦେଲେ।